ଖାଇ ସାରିବା ପରେ ଛାତି ଭିତରେ ଏକ ପ୍ରକାର ଜଳାପୋଡ଼ା ଅନୁଭବ, ଏହା ବହୁତ ସାଧାରଣ କଥା ଆଉ ଅନେକ ଲୋକ ଏହାକୁ ଅନୁଭବ କରିଥିବେ। ଏହାକୁ ହିଁ ଆସିଡ୍ ରିଫ୍ଲକ୍ସ କୁହାଯାଏ। କିନ୍ତୁ ପ୍ରଶ୍ନ ହେଉଛି, ଏହାର ସମାଧାନ କ'ଣ? ଆଜି ଆମେ ଏହାର ଦୁଇଟି ବିଲକୁଲ ଭିନ୍ନ ରାସ୍ତା ବିଷୟରେ ଜାଣିବା। ଗୋଟିଏ ହେଉଛି ଆଧୁନିକ ବିଜ୍ଞାନର ରାସ୍ତା ଆଉ ଅନ୍ୟଟି ସାମଗ୍ରିକ ଉପଚାରର। ଡାକ୍ତର ଇମ୍ରାନ ମେୟାରଙ୍କର ଏହି କଥାଟି ଆମ ଆଲୋଚନାର ମୂଳଦୁଆ। ପେଟ ହିଁ ସ୍ୱାସ୍ଥ୍ୟର ପ୍ରବେଶପଥ। କାରଣ GERD ଭଳି ସମସ୍ୟା କେବଳ ପେଟ ଭିତରେ ସୀମିତ ନୁହେଁ, ଏହା ଆମର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସହ ଜଡ଼ିତ। ତେବେ ଏହି ଯେଉଁ ଛାତି ପୋଡ଼ା ଜଳା ବା GERD କଥା ଆମେ କହୁଛେ, ଏହା ପ୍ରକୃତରେ କ'ଣ? ଚାଲନ୍ତୁ ଏହା ପଛର ବିଜ୍ଞାନକୁ ଟିକେ ସରଳ ଭାଷାରେ ବୁଝିବା। ଗ୍ୟାଡ୍ ଅର୍ଥାତ୍ ଗ୍ୟାଷ୍ଟ୍ରୋଏସୋଫେଜିଆଲ୍ ରିଫ୍ଲକ୍ସ ଡିଜିଜ୍। ଏହା କୌଣସି ସାଧାରଣ ପେଟ ଗଡ଼ବଡ଼ ନୁହେଁ, ବରଂ ଏକ ଦୀର୍ଘକାଳୀନ ରୋଗ। ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ଦେଶ ଭାରତରେ ପ୍ରାୟ 20% ଲୋକ ଏହି ସମସ୍ୟାର ସାମ୍ନା କରନ୍ତି। ତେଣୁ ଏହା କେବଳ ଏକ ଅସୁବିଧା ନୁହେଁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା। ଆସନ୍ତୁ ଏହାକୁ ଏକ ସରଳ ଉଦାହରଣରେ ବୁଝିବା। ଭାବିନିଅନ୍ତୁ, ଆମ ପାକସ୍ଥଳୀ ଆଉ ଖାଦ୍ୟନଳୀ ମଝିରେ ଗୋଟେ କବାଟ ଅଛି। ଏହାର କାମ ହେଉଛି ଖାଦ୍ୟକୁ ତଳକୁ ଯିବାକୁ ଦେବା, କିନ୍ତୁ ପେଟର ଏସିଡ୍କୁ ଉପରକୁ ଆସିବାକୁ ରୋକିବା। କିନ୍ତୁ ଯେତେବେଳେ ଏହି କବାଟ ଟିକେ ଢିଲା ହୋଇଯାଏ କିମ୍ବା ଠିକ୍ ଭାବରେ କାମ କରେନି, ସେତେବେଳେ ପେଟର ଏସିଡ୍ ଉପରକୁ ଚାଲିଆସେ ଆଉ ଆମକୁ ଛାତି ପୋଡ଼ିଲା ଭଳି ଲାଗେ। ଆଚ୍ଛା, ତେବେ ଏହି ସମସ୍ୟା ପାଇଁ ଆଜିକାଲି ଡକ୍ଟରମାନେ ସାଧାରଣତଃ କେଉଁ ପ୍ରକାରର ଚିକିତ୍ସା ଦେଇଥାନ୍ତି? ଚାଲନ୍ତୁ ଏହାର ପାରମ୍ପରିକ ପଦ୍ଧତି ଉପରେ ଟିକେ ନଜର ପକାଇବା। ଦେଖନ୍ତୁ, ପାରମ୍ପରିକ ଚିକିତ୍ସାର ମୂଳ ଲକ୍ଷ୍ୟ ହେଉଛି ପେଟର ଏସିଡ୍କୁ ଶାନ୍ତ କରିବା। ଏଥିପାଇଁ ପ୍ରଥମେ ଜୀବନଶୈଳୀରେ ପରିବର୍ତ୍ତନ ପାଇଁ କୁହାଯାଏ, ଯେମିତିକି ଓଜନ କମେଇବା, ମସଲା ଖାଦ୍ୟରୁ ଦୂରେଇ ରହିବା ଇତ୍ୟାଦି। ତା ସହିତ ଆଣ୍ଟାସିଡ୍ ଭଳି ଔଷଧ ଦିଆଯାଏ, ଯାହା ଏସିଡ୍କୁ ତୁରନ୍ତ ନିଷ୍କ୍ରିୟ କରିଦିଏ। ଆଉ ଯଦି ସମସ୍ୟା ବହୁତ ବଢ଼ିଯାଏ, ତେବେ ଅସ୍ତ୍ରୋପଚାର ମଧ୍ୟ ଏକ ବିକଳ୍ପ। କିନ୍ତୁ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଏସିଡ୍ କମେଇବା ପାଇଁ ଦିଆଯାଉଥିବା ଔଷଧକୁ ବହୁତ ଦିନ ଧରି ଖାଇଲେ ଶରୀରରେ କିଛି ଅସୁବିଧା ଦେଖାଦେଇପାରେ, ଯେମିତିକି ଶରୀର ଖାଦ୍ୟରୁ ଜରୁରୀ ପୋଷକ ତତ୍ତ୍ୱ ଠିକ୍ ଭାବେ ଶୋଷିପାରେନି। ଏଇଥିପାଇଁ ଅନେକ ଲୋକ ଏକ ଅଲଗା ରାସ୍ତା ଖୋଜନ୍ତି। ଆଉ ଏଇଠୁ ହିଁ ଆରମ୍ଭ ହୁଏ ଆମର ଦ୍ୱିତୀୟ ଆଲୋଚନା, ହୋମିଓପ୍ୟାଥି। ଏବେ ଆସନ୍ତୁ ଏକ ଏମିତି ଚିକିତ୍ସା ପଦ୍ଧତି ବିଷୟରେ ଜାଣିବା, ଯାହାର ଦେଖିବାର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ଅଲଗା। ଏହା ରୋଗର ଲକ୍ଷଣକୁ ଦବାଇବା ବଦଳରେ ଶରୀରର ନିଜ ଭିତରେ ଥିବା ଆରୋଗ୍ୟ ଶକ୍ତିକୁ ଜାଗ୍ରତ କରିବା ଉପରେ ବିଶ୍ୱାସ କରେ। ହଁ, ଆମେ କଥା ହେଉଛି ହୋମିଓପ୍ୟାଥି ବିଷୟରେ। ଡକ୍ଟର ଜେଟି କେନ୍ଙ୍କ ଏହି କଥାର ଗଭୀରତା ବହୁତ। ହୋମିଓପ୍ୟାଥି କେବଳ ଛାତି ପୋଡ଼ାଜଳାକୁ ଦେଖେନି, ବରଂ ସମ୍ପୂର୍ଣ୍ଣ ବ୍ୟକ୍ତିକୁ ଦେଖେ, ତାର ମନ, ଶରୀର ଆଉ ଭାବନା। ଏହାର ଲକ୍ଷ୍ୟ କେବଳ ଲକ୍ଷଣକୁ ଚାପିଦେବା ନୁହେଁ, ବରଂ ରୋଗୀକୁ ଭିତରୁ ସୁସ୍ଥ କରିବା। ହେଲେ ଏସବୁ ତ ଦାର୍ଶନିକ କଥା। ପ୍ରକୃତରେ କ'ଣ ହୋମିଓପ୍ୟାଥି GERD ଉପରେ କାମ କରେ? ଏହାର କିଛି ବୈଜ୍ଞାନିକ ପ୍ରମାଣ ଅଛି କି? ଚାଲନ୍ତୁ ନିକଟରେ ହୋଇଥିବା ଏକ ଅଧ୍ୟୟନ ଉପରେ ନଜର ପକାଇବା। 2025 ମସିହାରେ ଇଣ୍ଟରନ୍ୟାସନାଲ ଜର୍ନାଲ ଅଫ୍ ହୋମିଓପ୍ୟାଥିକ୍ ସାଇନ୍ସେସ୍ରେ ଏକ ଅଧ୍ୟୟନ ପ୍ରକାଶିତ ହେଲା, ଯେଉଁଥିରେ GERD ପାଇଁ ହୋମିଓପ୍ୟାଥିର ପ୍ରଭାବକୁ ପରୀକ୍ଷା କରାଯାଇଥିଲା। ଏହି ଅଧ୍ୟୟନରେ GERD ସମସ୍ୟାରେ ପୀଡ଼ିତ ଥିବା 40 ଜଣ ବାସ୍ତବ ରୋଗୀଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କୁ ହୋମିଓପ୍ୟାଥି ଚିକିତ୍ସା ଦିଆଗଲା ଏବଂ ତାର ଫଳାଫଳକୁ ରେକର୍ଡ କରାଗଲା। ଆଉ ଏଥିରେ ଗୋଟେ ବହୁତ ମଜାଦାର କଥା ଦେଖିବାକୁ ମିଳିଲା। ଅଧିକାଂଶ ରୋଗୀ ଥିଲେ ଯୁବକ, ମାନେ 21ରୁ 30 ବର୍ଷ ବୟସ ଭିତରେ। ଏଥିରୁ ଜଣାପଡ଼ୁଛି ଯେ GERD କେବଳ ବୟସ୍କ ଲୋକଙ୍କର ସମସ୍ୟା ହୋଇ ରହିନେ, ବରଂ ଯୁବପିଢ଼ି ମଧ୍ୟ ଏଥିରେ ଆକ୍ରାନ୍ତ ହେଉଛନ୍ତି। ଆଉ ଫଳାଫଳ ବାସ୍ତବରେ ଆଶ୍ଚର୍ଯ୍ୟଜନକ ଥିଲା। ଚିକିତ୍ସା ପରେ ରୋଗୀମାନଙ୍କର ଛାତି ପୋଡ଼ାଜଳା, ଖଟା ହାକୁଟି ଭଳି ଲକ୍ଷଣରେ ବହୁତ ସୁଧାର ଦେଖାଗଲା। ବୈଜ୍ଞାନିକ ଭାଷାରେ କହିବାକୁ ଗଲେ ଏହି ପରିବର୍ତ୍ତନ କେବଳ ଏକ ସଂଯୋଗ ନଥିଲା, ବରଂ ଏହା ବାସ୍ତବରେ ପ୍ରଭାବଶାଳୀ ଥିଲା। କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଯଦି ହୋମିଓପ୍ୟାଥି ଏତେ ପ୍ରଭାବଶାଳୀ, ତେବେ GERD ପାଇଁ କୋଉ ଔଷଧ ଦିଆଯାଏ? ଆଉ ଏହାର ଉତ୍ତର ସେତି ସିଧାସଳଖ ନୁହେଁ। କାରଣ ହୋମିଓପ୍ୟାଥିର ସବୁଠାରୁ ବଡ଼ ଶକ୍ତି ହେଉଛି ବ୍ୟକ୍ତିଗତୀକରଣ। ଏଠାରେ ରୋଗ ପାଇଁ ନୁହେଁ, ବରଂ ରୋଗୀ ପାଇଁ ଔଷଧ ବଛାଯାଏ। ଚାଲନ୍ତୁ ଗୋଟେ ଉଦାହରଣ ନେବା। ଭାବନ୍ତୁ, 2 ଜଣ ଲୋକ ଅଛନ୍ତି। ଦୁହିଁଙ୍କୁ GERD ହୋଇଛି, କିନ୍ତୁ ଜଣଙ୍କର ଛାତି ପୋଡ଼ିବା ସହିତ ତାଙ୍କ ବହୁତ ଥଣ୍ଡା ପାଣି ପିଇବାକୁ ଇଚ୍ଛା ହୁଏ ଆଉ ଏକୁଟିଆ ରହିବାକୁ ଡର ଲାଗେ। ତାଙ୍କ ପାଇଁ ହୁଏତ ଫସ୍ଫରସ୍ ଔଷଧ କାମ ଦେବ। ଅନ୍ୟପଟେ ଆଉ ଜଣଙ୍କର ବହୁତ ଖଟା ବାନ୍ତି ହୁଏ ଆଉ ରାତିରେ କଷ୍ଟ ବଢ଼ିଯାଏ। ତାଙ୍କୁ ରୋବେନିଆ ଦିଆଯାଇପାରେ। ଦେଖିଲେ ତ, ରୋଗ ଗୋଟିଏ, କିନ୍ତୁ ଲକ୍ଷଣ ଅନୁସାରେ ଔଷଧର ବିଲକୁଲ ଅଲଗା।
କିନ୍ତୁ କଥାଟା ଖାଲି ଖଟାହାକୁଟି କିମ୍ବା ଥଣ୍ଡା ପାଣିରେ ସରିଯାଏନି। ହୋମିଓପାଥିର ଏହି ବ୍ୟକ୍ତିଗତକରଣର ଧାରଣା ଏହାଠାରୁ ବହୁତ ଗଭୀର। ଭାବି ଦେଖନ୍ତୁ, ଜଣେ ହୋମିଓପାଥି ଡାକ୍ତର କେବଳ ଛାତି ପୋଡ଼ା ବିଷୟରେ ପଚାରନ୍ତିନି। ସେ ପଚାରନ୍ତି ଜଣେ ବ୍ୟକ୍ତିର ସ୍ୱଭାବ କେମିତି, ତାଙ୍କୁ କ'ଣ ଡର ଲାଗେ, ତାଙ୍କ ପରିବାର ସହ ସମ୍ପର୍କ କିପରି। କାରଣ ହୋମିଓପାଥି ମାନେ ଯେ ଆମର ମନ, ଶରୀର ଏବଂ ଭାବନା ସବୁକିଛି ପରସ୍ପର ସହିତ ଜଡ଼ିତ, ଆଉ ସଠିକ୍ ଔଷଧ ଖୋଜିବା ପାଇଁ ଏସବୁକୁ ବୁଝିବା ନିହାତି ଜରୁରୀ। କିନ୍ତୁ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବି ଉଠେ। ଯଦି ପ୍ରତ୍ୟେକ ରୋଗୀ ପାଇଁ ଔଷଧ ଅଲଗା ଅଲଗା, ତେବେ ଏହାକୁ ବୈଜ୍ଞାନିକ ଭାବରେ ପରୀକ୍ଷା କରିବା କେତେ ସମ୍ଭବ? ଏହା ହିଁ ହୋମିଓପାଥି ପାଇଁ ସବୁଠାରୁ ବଡ଼ ଆହ୍ୱାନ। କାରଣ ଆଧୁନିକ ବିଜ୍ଞାନ ଗୋଟିଏ ରୋଗ ପାଇଁ ଗୋଟିଏ ଔଷଧ ଖୋଜେ, ଯାହା ହୋମିଓପାଥିର ଦର୍ଶନର ଠିକ୍ ଓଲଟା। ତେବେ ଆଜି ଆମେ ଦୁଇଟି ବିଲକୁଲ ଭିନ୍ନ ରାସ୍ତା ଦେଖିଲେ। ଗୋଟିଏ ପଟେ ଆଧୁନିକ ଚିକିତ୍ସା, ଯାହା ଲକ୍ଷଣକୁ ନିୟନ୍ତ୍ରଣ କରିବା ପାଇଁ ଶକ୍ତିଶାଳୀ ଔଷଧ ଦିଏ, ଆଉ ଅନ୍ୟପଟେ ହୋମିଓପାଥି, ଯାହା ପ୍ରତ୍ୟେକ ବ୍ୟକ୍ତିର ସ୍ୱତନ୍ତ୍ରତାକୁ ସମ୍ମାନ ଦେଇ ତାର ମୂଳ କାରଣ ଖୋଜେ। ଏବେ ପ୍ରଶ୍ନଟା ହେଉଛି, ସୁସ୍ଥ ହେବା କ'ଣ ଏକ ସମସ୍ତଙ୍କ ପାଇଁ ଲାଗୁ ହେଉଥିବା ଫର୍ମୁଲା, ନା ଏହା ପ୍ରତ୍ୟେକଙ୍କ ପାଇଁ ଏକ ଅଲଗା, ଏକ ସ୍ୱତନ୍ତ୍ର ଯାତ୍ରା? ଏହି ପ୍ରଶ୍ନର ଉତ୍ତର ଭିତରେ ହୁଏତ ଆରୋଗ୍ୟର ପ୍ରକୃତ ଅର୍ଥ ଲୁଚି ରହିଛି। Visit Advanced Homeopathy Clinic, Soro.